ଜୟ ଶ୍ରୀରାମ। ମୁଭି ଆରମ୍ଭ ହୁଏ ଆଉ ଜାହାଜରେ ଜଣେ ଲୋକ ତା ଦୁଇ ଛୁଆଙ୍କୁ ଗୋଟେ ରାଜ୍ୟ ଆଉ ସେ ରାଜକୁମାରୀ ଚୋରଙ୍କ କାହାଣୀ କୁହେ। ରାଜକୁମାରୀ ରୂପ ବଦଳେଇକି ଗରିବମାନଙ୍କୁ ହେଲ୍ପ କରିବା ପାଇଁ ଖାଇବା ଦେଇଦିଅନ୍ତି, କିନ୍ତୁ ପଇସା ନଥିବାରୁ ସେ ପ୍ରୋବ୍ଲେମରେ ପଡ଼ିଯାଆନ୍ତି। କିନ୍ତୁ ମୁଭିର ହିରୋ, ଯିଏକି ଚୋର, ଯାହାର ନାଁ ଆଲାଦିନ, ସେ ସେଥିରୁ ରାଜକୁମାରୀଙ୍କୁ ବାହାର କରିକି ନେଇ ଆସେ ଆଉ ତାପରେ ନିଜ ଘରକୁ ନେଇଯାଏ ଏବଂ ସେଇଠୁ ସେ ରାଜ୍ୟର ଗୋଟେ ବହୁତ ଭଲ ଭ୍ୟୁ ଦେଖାଏ ରାଜକୁମାରୀଙ୍କୁ ଏବଂ ଦୁଇ ଜଣଙ୍କ ମଧ୍ୟରେ ଟିକେ ହାଲକା ପ୍ରେମ ଷ୍ଟାର୍ଟ ହେଇଯାଏ। ତାପରେ ଭିଲିଆନ ମନ୍ତ୍ରୀ ଜାଫରକୁ ଦେଖାଏ, ଯିଏ ଗୋଟେ ଚିରାଗ ପଛରେ ପଡ଼ିଛି। ସେଟାକୁ ପାଇ ସେ ରାଜ୍ୟର ରାଜା ହେବାକୁ ଚାହେଁ ଆଉ ଚିରାଗକୁ ପାଇବା ପାଇଁ ସେ ଗୋଟେ ସଫା ହୃଦୟ କିନ୍ତୁ କୁଶଳ ଚୋରକୁ ଖୋଜୁଥାଏ। ରାଜକୁମାରୀ ଜାସ୍ମିନଙ୍କ ରାଜ୍ୟ ଉପରେ ଆକ୍ରମଣ କରି ଶକ୍ତି ବଢ଼ାଇବା କଥା ଜାଫର ରାଜାଙ୍କୁ କହେ ଆଉ ବାଧ୍ୟ କରାଏ ଆଉ ନିଜର ଯାଦୁଇ ଷ୍ଟିକ୍ ଦ୍ୱାରା କନଭିନ୍ସ କରିବାକୁ ଚେଷ୍ଟା କରେ। ଠିକ୍ ସେଇ ସମୟରେ ରାଜକୁମାର ଆସିଯାଆନ୍ତି ଏବଂ ତାଙ୍କର ସବୁ ପ୍ଲାନ୍ ଭଣ୍ଡୁର କରିଦିଅନ୍ତି। କିନ୍ତୁ ରାଜା ରାଜକୁମାରୀଙ୍କୁ ଜଣେ ରାଜକୁମାରଙ୍କ ସହିତ ବାହା ହେବା ପାଇଁ କୁହନ୍ତି, କାରଣ ନହେଲେ ରାଜ୍ୟ କେବେ ସେଫ୍ ରହିବ ନାହିଁ। ଏଇ ଭିତରେ ଆଲାଦିନ, ଯେହେତୁ ସେ ରାଜଘରାନା ଝିଅକୁ ଭଲ ପାଇଯାଇଛି, ତେଣୁକରି ଭେଟ କରିବା ପାଇଁ ସେ ସବୁ ସୈନିକଙ୍କୁ ଚକମା ଦେଇ ଭେଟ କରେ ଆସି ରାଜମହଲରେ। କିନ୍ତୁ ସେ ଏବେ ବି ଜାଣିନଥାଏ କି ସେ ରାଜକୁମାରୀ ବୋଲି। କିନ୍ତୁ ଏ ଭିତରେ ଦୁଇ ଜଣଙ୍କ ଭିତରେ ପ୍ରେମ ବଢ଼ି ଚାଲେ ଆଉ ଜାଫର କିନ୍ତୁ ଦେଖିଦିଏ ଏ ଚୋରର ସ୍କିଲ୍କୁ ଆଉ ସେ ତାକୁ ଧରିକି ଚିରାଗ ଖୋଜିବା ପାଇଁ ପ୍ଲାନ୍ କରେ। ତାପରେ ସୈନିକଙ୍କ ଦ୍ୱାରା ଆଲାଦିନକୁ ନେଇ ଗୁମ୍ଫା ଭିତରୁ ଚିରାଗ ଆଣିବା ପାଇଁ ଯାଏ। ଗୁମ୍ଫା ଭିତରୁ ଯିବା ପୂର୍ବରୁ ସେ ଆଲାଦିନକୁ କହେ ଚିରାଗ ଛାଡ଼ିକି ଆଉ କିଛି ବି ନ ଛୁଇଁବା ପାଇଁ। ଆଉ ତାପରେ ଆଲାଦିନ ଭିତରକୁ ଯାଏ। ଭିତରକୁ ଯାଉ ଯାଉ ସେ ଗୋଟେ ଉଡ଼ନ୍ତା କାର୍ପେଟ ଦେଖେ ଆଉ ତାକୁ ଫାଷ୍ଟ ଫ୍ରି କରେ। ତାପରେ ଚିରାଗ ପାଖରେ ଯାଇ ତାକୁ ଉଠାଏ, କିନ୍ତୁ ତା ମାଙ୍କଡ଼ର ଗୋଟେ ଭୁଲ ଯୋଗୁଁ ସେଠି ନିଆଁ ଲାଗିଯାଏ ଆଉ ବଡ଼ ଡିଷ୍ଟ୍ରକ୍ସନ୍ ହୁଏ। ତାପରେ ସେ ବଞ୍ଚିକି ଯେତେବେଳେ ଚିରାଗଟା ଜାଫରକୁ ଦିଏ, ଜାଫର ଧୋକା ଦେଇ ଆଲାଦିନକୁ ପେଲି ଦିଏ। କିନ୍ତୁ ମାଙ୍କଡ଼ର ବୁଦ୍ଧି ଯୋଗୁଁ ପୁଣି ଆଲାଦିନ ଚିରାଗକୁ ପାଇଯାଏ ଏବଂ ତାପରେ ଚିରାଗକୁ ଘଷେ ଆଉ ସେଥିରୁ ଗୋଟେ ଜିନ୍ ବାହାରେ, ଯିଏ ଆଲାଦିନକୁ ଗୁମ୍ଫାରୁ ବାହାରକୁ ନେଇ ଆସେ। ତାପରେ ଦୁଇ ଜଣ କଥା ହୁଅନ୍ତି ଆଉ ଆଲାଦିନ ଜିନ୍କୁ ପଚାରେ, ଯଦି ତୋର କିଛି ୱିଶ୍ ଥାନ୍ତା, ତାହେଲେ କ'ଣ ମାଗିଥାନ୍ତୁ? ପାର୍ଟ 2 ପାଇଁ କମେଣ୍ଟ କରନ୍ତୁ ଜଲ୍ଦି। ଆର ସଣ୍ଡେ ଆପଣଙ୍କ ପାଇଁ ଆଣିବି।